ଆଜିର ବେପାର କ'ଣ ହଉଛି ଭାଇ ଦେଖିବା ଆଜି କ'ଣ କେମିତି ହେଉଛି। ଆଜି ତ ଟିକେ ମାର୍କେଟ ବହୁତ ଖରାପ ଲାଗୁଛି ଦେଖିବା କେତେ ଦାମ କରିଛ ଏଇ ଫଳ ଗୁଡା କେତେ ଦାମ? ହଁ ମାଉସୀ ବେଶୀ ନୁହେଁ ଏଇଟା ବହୁତ କମ୍ ଦାମ ଅଛି। ଆପଣ ଟିକେ ଆସିଲେ ଦେଇଦେବା। କେତେ ରେଟ୍ ପଟିଲେ ଦେଇଦେବା। ହେ ମାଉସୀ ବେଶୀ ନୁହେଁ, ଏଇଟା ହେଉଛି 50 ଟଙ୍କା କିଲୋ। ଏଇଟା ହେଉଛି କଦଳୀ 100 ଟଙ୍କା କିଲୋ। ଆଉ କିଣିଲେ ମନ ପସନ୍ଦ ଦେଇଦେବା। କ'ଣ ଅଛି କେତେ କହିବ ହେଲେ ସିନା। ଆରେ ମାଉସୀ ଦିଅ, କିଣ। ଆରେ ମାଉସୀ ଏମିତି କଲେ ନାଇଁ ହେବ। ଦିଅ କିଣି ନେଇଯାଅ, ମୁଁ ଶସ୍ତାରେ ଦେଇଦେବି। ଆଧାର କାର୍ଡ଼ ନହେଲେ ରେସନ କାର୍ଡ଼ରେ ହେଲେ ବି ଚଳିବ। ଏ ଭାଇ କୁଆଡ଼େ ପଳେଇଗଲେ ସବୁ। ବାପରେ ଏଇ ସୂର୍ଯ୍ୟ କିରଣ ତ ସନ୍ଧ୍ୟା ହେଇ ଆସିଲା। ଏ ବାପରେ ଏଇଟା ଫଳ ବିକି ମୁଁ ଥକି ଯିବି ରେ, ବୁଢ଼ା ହେଇଯିବି। କେତେବେଳେ ଯେ ବିକି ସାରିଯିବି। ବହୁତ ମୋତେ ବିରକ୍ତ ଲାଗିଲା। କ'ଣ ଏଇଟା ଅଛି ବିକି ମୁଁ ବେକାର କରିଦେଲି। ଏଇଟା ବେପାର ନା ଆବାର ସବୁ ନଷ୍ଟ କରିଦେ।